मामू का मामू दादा भद्रक। हाय हेलो नमस्कार वेलकम टू माय चैनल शक्ति विश्वजित भद्रक। बर्तमान तक मामू पळेले ड्यूटी। एबे आमे घरे सब कौन करू देखिए आप टुंगुलू ए देखो गोटे टुंगुलू आसी आम घर। टुंगुलू ये किए फोन लेके लो। वर्तमान टाइम हूँ 9:56। बर्तमान आम रोसे करवा आम कैमेरामैन ये लुचिकी ढड़ा होती आम कैमेरामैन से कैमेरा धरी काम करी। ओके चलो देखा कौन हो कौन रोसे कर सेयार करी आज। बादाम कहीं भजा हो भजा बादाम पाला हो सी दौड़ी पड़े सी आसो तुम मत शुणिक भिडियो कर बाछुरी पटे टे देखी देची बुद्धि अच्छी ना कुनो जाल रखी देखी देची केत सर से बादाम उठा चुली जाला उठा चुली रंधा जीव रजू को बुझिपार उठा चुली केत सर बादाम भजा ना ये टीचर बड़ा हाथ पर रंधा हम नल छाणिया चटल अच्छी ना भात ये बादाम तो जमा ना पकेट भी ना संध्या भी चलो तरकारी कौन दिया केत सर कि बादाम भजाटा हाँ ये आउ टे हम खराटा टीएल करते छपा कर दे कौन सा है 10 टाइम पैकेट करू कंदियार के कंदियार काले जाई नहीं बादाम टोटाल कंदियार काले दी 300 जाई जड़ा काले जाई जड़ा से 10-12 पकड़ जाई आम सेंसर जगह बस जेना आम सबन खाती ना जेना सैया खाती ठीक जगार अनिया देखिए पकई कितु से बस सब छुआ दे जेना सैया आ गोटे पका कुनो कह चलता तुम पकई चलता बादाम टा भल बादाम टा कांचा बादाम टा दुकान बादाम चलो ना ये जो बादाम टा आई दुकान हवन ना ये भजा है आ दी 10 किलो नहीं आसते सहीटा पकईदे ये पकईदेनि मुंडियाटा जोर जलियो भात बसिला पकईदे बुद्धि देखु ना जो डाले भल ना बालीटा दिन शीघ्र हम बालीटा पकई कम भाज ना बाली पकई भाजे ना मुड़मुड़ ना के ना ना माने चोपा पड़ी खाली भाजनी चोपा पड़ी भीतर कंचा थी बिंगो आसी गली गली नहीं लाणी भाजा झटका पाखे देख लो बेंग काली रात पाला देखी जाइल सब कौन कौन खाइल सब
ଖାଉଟିର କୁକୁରି ଖାଇଛି ଆଉ ବବୁଲ ଗମ ଖାଇଛି। ଆଉ କିଛି ଖାଇନୁ? ପାଲା ଦେଖଛୁ ନା? ଖାଲି ଲୋକଙ୍କ ମୁହଁ ବନେଇଛୁ। ଲୋକମାନେ କଣ ଖାଉଥିଲେ ଦେଖିଛୁ ନା? ନାଇଁ କୁକୁର ନଉଥିଲା ଖାଉଥିଲା। କୁକୁରି ନଉଥିଲେ ଖାଉଥିଲେ। ମାମା କଥା ତୁ ଖାଲି ଲୋକଙ୍କ ମୁହଁ କହୁନଥିଲୁ, ପାଲା ଦେଖୁନଥିଲୁ। ତାହେଲେ ବେଙ୍ଗ ଆଜି ତୁ ଯିବୁନି? ତୁ ଲୋକ ମୁହଁ ଖାଲି ଅନଉ ଯାଏ। ହଁ ଜିମି। ଆଉ ବେଙ୍ଗ ଯିବନି ପାଲା। ବେଙ୍ଗ ଗରମ ଲାଗୁଛି ପ୍ରବଳ। କୁଆଡେ ଯିବୁ କହିବୁ? ଆଜି ସନ୍ଧ୍ୟାବେଳେ ପାଲା ଦେଖିବା ପାଇଁ ଯିବି। ଆଜି ସ୍କୁଲରେ କଣ ହେଇଥିଲା ଖାଇବାକୁ? ଭାତ ମିଲମିକର ତରକାରୀ। ଇଏ ଯୋଉ ଖରାକୁ ଇଏ ଯୋଉ ଗରମ ଗ୍ୟାସ ଇଏ ଯୋଉ ବାଦାମ ବଇଲା ଶାନ୍ତି ଭଳିଆ ଆଉ ଶାନ୍ତି ଅଛି ନା? ଇସା ବେଙ୍ଗ ଖରା ହଉଛି ପ୍ରବଳ। ବେଙ୍ଗ ଆଠୁ ବାଦାମ ଦିଟା ନେଇକି ଯାଇଥିଲା। ବେଙ୍ଗ ପଳେଇଲା। ଇଶାନ ସାଙ୍ଗରେ ପଳେଇବା ଏଗୁଡା। ବେଙ୍ଗ ପଳେଇଲି ନା ଲୋ? ବେଙ୍ଗ ଚାଲିଗଲା। ଭାଉଜ ଦେଖ ବାଦାମ ସବୁ ବୋହିକି ନେଇ ପଳେଇଲାଣି। ଭାଉଜ ଚମ୍ପା କହୁଥିଲେ ରୋଷେଇ କରିବ ବୋଲି, କଣ ବାଦାମ ଭାଜିଲଣି? ବାବା କହିଲେ ବାଦାମ ନାହିଁ, ବାଦାମଟା ଭଜା ହବା ନିହାତି ଦରକାର। ଆଜି ପାଲାରେ ବିକ୍ରି ହବ, ନହେଲେ ଲୋକ ଖାଇବେ କଣ? ପାଲାର ସେଲ୍ ନ ହୁଏ? ସେଲ୍ ହବନି, ସେଟା କେମିତି କହିବି? ସେଲ୍ ହବ ନହେଲେ ଦୋକାନରେ ହବ। ତମେ ଭାଜିଛ, ସେ ବାଦାମ ହେଇନଥିବ ଆଉ ଗଲା ଆଉ। କଣ କହିଲୁ? କଣ କହିଲୁ? ବର୍ତ୍ତମାନ ଆମ କ୍ୟାମେରାମ୍ୟାନ୍ ପଳେଇଛନ୍ତି ଗାଧୋଇବାକୁ। ତ ଆମେ ଏଠି ରୋଷେଇ କରୁଛୁ, ଆଉ ଭିଡ଼ିଓ ବି କରିବାକୁ ପଡ଼ୁଛି। ଏକା ଏକା କହିଥିଲି ନା ଆପଣମାନଙ୍କ ସହ ସେୟାର କରିବି ରୋଷେଇ କରିବି କରିଲା ବେଳେ। କ'ଣ କରିବା, ଖରା ଗରମ ତା ଭିତରେ ଭିଡ଼ିଓ କରିବାକୁ ବି ପଡ଼ୁଛି। ଇଏ ଯେଉଁ ଖରାକୁ ଗରମ ଯେଉଁ ଶାନ୍ତି। ଆମେମାନେ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ଆପଣମାନଙ୍କୁ ଯଦି ଭଲ ଥାଏ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓ କରିବାରେ ଆମେ କିଛି ଭୁଲ ରହୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ଯାଉ ଠିକ୍ କରିବୁ। ଦେଖୁନ ଝାଳରେ କ'ଣ ହେଇଛି, ଏତେ ଜୋର ଖରା ହେଉଛି। ତ ମୁଁ ଘରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି ରୋଷେଇ ସାରିକି। ତ ରୋଷେଇ ସାରିକି ଖାଇକି ଶୋଇପଡ଼ିଥିଲି, ଭାରି ଗରମ ହେଉଥିଲା। ଉଠିକି କାମ ସରିଗଲାଣି, ମୁଁ ବି ଫ୍ରେଶ୍ ହେଇଯାଇଛି। ଦେଖନ୍ତୁ ସଜ ବି ହେଇସାରିଛି, ନର୍ମାଲ୍ ସଜ ହେଇଛି। ତ ମୁଁ ଏବେ ଗୋଟେ ଫ୍ଲିପକାର୍ଟରୁ ମଗେଇଥିଲି ଚୁଡ଼ି, ଆସିକି ପହଞ୍ଚିଲା। ଆପଣମାନଙ୍କୁ ଦେଖାଉଛି, ମୁଁ ତ ଅଲରେଡ଼ି ଖୋଲିକି ଦେଖି ସାରିଛି, ଆପଣମାନେ ଦେଖିଦେବେ ଖୋଲୁଛି। ଖାଲି ଖୋଳ। ମୋତେ ଏଗୁଡ଼ା ଫୁଟେଇବାକୁ ବହୁତ ଭଲ ଲାଗେ। ମୁଁ ଧରିକି ଏଗୁଡ଼ା ବସିକି ଫୁଟାଏ ଏଇଟାକୁ। କାହାକୁ ଭଲ ଲାଗୁଥିବ କମେଣ୍ଟ ଜଣାଇବେ। ଦେଖନ୍ତୁ ଏବେ ଦୁଇଟା ଲଟକନ୍ ଦୁଇପଟରେ ଅଛି, ମୁଁ ତାକୁ ଖୋଲୁନି। କାହାକୁ ଏଇଟା ଭଲ ଲାଗୁଛି କମେଣ୍ଟରେ ଜଣାଇବି। ଏବେ ଏଇଟାକୁ ମୁଁ ଏବେ ପିନ୍ଧିବିନି, ଯେଉଁଦିନ ପିନ୍ଧିବି ସେଇଟାକୁ ମୁଁ ଫଟୋ ଇନଷ୍ଟାରେ ଛାଡ଼ିଦେବି। ମୋ ଇନଷ୍ଟାଗ୍ରାମ୍ ଆଇଡି ତଳେ ମେନସନ୍ ଦେଇଦେବି, କହିବି ଦେଉଛି ସ୍ୱାତି ବିଶ୍ୱଜିତ ଲାଇଫଷ୍ଟାଇଲ୍। ମୋ ଇନଷ୍ଟାଗ୍ରାମ୍ ଆଇଡି ନୂଆ ଖୋଲା ହେଇଛି, ଆପଣମାନେ ଯାଇ ସେଇ ଦେଖିପାରିବେ। ମୁଁ ଏଇଟାକୁ ଯେଉଁଦିନ ପିନ୍ଧିବି ନିଶ୍ଚୟ ଫଟୋ ଦେଖିବେ। ତ ବର୍ତ୍ତମାନ ଟାଇମ୍ 5ଟା ହେଇଗଲାଣି, ତଥାପି ଖରା ଯାଉନି, ଏତେ ଜୋରେ ଖରା ହେଉଛି। ତ ବସିଛି, ଏମିତି ବସିଥିଲି। ସନ୍ଧ୍ୟା ଦେବା ଆଉ ଟାଇମ୍ ହେଲେ 6ଟାରେ ସନ୍ଧ୍ୟା ଦିଆହେବ। କିନ୍ତୁ ଖରା ଯାଉନି ଏପର୍ଯ୍ୟନ୍ତ। ଆଜି ଏତେ ଜୋରେ ଖରା, ପ୍ରବଳ ଗରମ ହେଉଛି।
ଏ ପ୍ରାଇସ୍ କେତେ ଲେଖାଯାଇନି ସେମିତି, ଆପଣମାନେ ସର୍ଚ୍ଚ କରିଦେବେ ଫ୍ଲିପକାର୍ଟରେ ଦେଖିପାରିବେ। ସେ 400 କେତେ ଟଙ୍କା ପଡ଼ିଛି ଏମିତି। ତ ଏବେ ରହୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କିଛି ଯଦି ଭୁଲ ଭାଲ ରହୁଥିବ ନା ଭିଡ଼ିଓରେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, କାହିଁକିନା ଆମେ ସେ ଭିଡ଼ିଓଟିକୁ ଠିକ୍ କରିବୁ। ସେଇଭଳିଆ କାମ ମାନେ ଯେଉଁଟା ଭୁଲ ଥିବ ଆମେ ତାକୁ ଠିକ୍ କରିକି ଛାଡ଼ିବୁ। ତ ଆପଣମାନଙ୍କ ଭିଡ଼ିଓ ମିଳିଲେ ଆମେ ଆଗକୁ ଆହୁରି ଭିଡ଼ିଓ କରିବୁ, ବହୁତ ଆଗକୁ ବି ଯିବୁ। ଆଉ କ'ଣ କରିବୁ, ନାଇଁ ସମସ୍ତେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। Love you. Bye.